ଏବଂ ଆଜିର ଯେ ସମ୍ବାଦର ମୁଖ୍ୟ ଅତିଥି ତାକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ମଞ୍ଚରେ ଥିବା ଅଜୟ ବାବୁ ସରପଞ୍ଚ ମହୋଦୟ ସମିତି ମେମ୍ବର ମହୋଦୟ ସଦୟ ଲୁନା ଏବଂ ଆମର କଣ୍ଟେଇ ସମିତି ମେମ୍ବର ଆମର ବରୁଣା ସରପଞ୍ଚ ଏବଂ ଆମର ସଦୟ ଆମର ମହିଳା ବାଲେଶ୍ୱର ଜିଲ୍ଲାର ମହିଳା ସେକ୍ରେଟାରୀ ମହୋଦୟା ଏବଂ ବସିଥିବା ମାଆମାନେ ଏବଂ ଛୋଟ ଛୋଟ ପିଲା ଏବଂ ଆମର ବୟସ୍କ ବନ୍ଧୁଗଣ ଆଜି ଯେଉଁ ସବ୍ଜେକ୍ଟ ରଖାଯାଇଛି ଆମର ସମ୍ବାଦର ଯେ ମୁଖ୍ୟ ଆସିଛନ୍ତି ଏ ଦାୟିତ୍ୱ ସେ ନେଇଛନ୍ତି ସମ୍ବାଦ ସଂସ୍ଥାର ମାନେ এই যে পুনস্ত পৃথিবী এই মানসিকতা নেই সেই দায়িত্বের বংশ সারা রହୁଛନ୍ତି ତାଙ୍କର ଆଉ କିଛି ଦାୟିତ୍ୱ ନାହିଁ ଗୋଟିଏ ଦାୟିତ୍ୱ ହେଉଛି ମୁଁ ଧନ୍ୟବାଦ ଦେବି ସୌମ୍ୟରଞ୍ଜନ ବାବୁ ମୁଁ ସବୁବେଳେ ତାକୁ କୁହେ ଆପଣ ଗୋଟିଏ ଅନୁଷ୍ଠାନ ସମସ୍ତେ ପେପର ତିଆରି କରୁଛନ୍ତି ଲାଭ କରିବା ପାଇଁ ବା ପେପର ସୃଷ୍ଟି କରୁଛନ୍ତି କିନ୍ତୁ ସୌମ୍ୟ ବାବୁ ସମ୍ବାଦ ପେପର